ଆପଣଙ୍କର ମେରିରାୟ ଶାସନ ବଢ଼ିଲା, ଦଳେ ଲୋକ ଆଲି ବାବା ଚାଲିଶ ଯାହା ବୁଝିବା କଥା ବୁଝନ୍ତୁ। ନବୀନ ସରକାରଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହମଲା। ଧର୍ମେନ୍ଦ୍ର କହିଲେ 25 ବର୍ଷର ସରକାର ମୁନ୍ଦେ ପିଇବା ପାଣି ଯୋଗାଇବାରେ ବିଫଳ। ମହାନଦୀ କୂଳରେ ଚାଷ ଜମିକୁ ମିଳୁନି ପାଣି, ପାଇପ୍ ଯୋଗେ ଘରକୁ ପାଣି ଆସିବା ପାଲଟିଛି ସ୍ୱପ୍ନ। ଏହା କି ପ୍ରକାର ରୂପାନ୍ତରଣ? ଝାରସୁଗୁଡ଼ାରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ମୁଖ୍ୟମନ୍ତ୍ରୀ ଓ ତାଙ୍କର ଗୁମାସ୍ତାଙ୍କୁ କେନ୍ଦ୍ରମନ୍ତ୍ରୀ ଟାର୍ଗେଟ କରିନାହାନ୍ତି, ବରଂ ରାଜ୍ୟରେ ରୂପାନ୍ତରଣର ବାସ୍ଫୋଟ ମାରୁଥିବା ବିଜେଡିର କୁହାଳିଆ ନେତାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ। ଆଉ କହିଥିଲେ 25 ବର୍ଷ ଶାସନରେ ରହିବା ପରେ ମଧ୍ୟ ଏ ସରକାର ଲୋକଙ୍କୁ ପିଇବା ପାଣି ଯୋଗାଇବାରେ ଅସମର୍ଥ। କେନ୍ଦ୍ରର ମୋଦି ସରକାର ଓଡ଼ିଶାକୁ 10,000 କୋଟି ଟଙ୍କା ଦେବା ପରେ ମଧ୍ୟ ଅପାରଗ ସ୍ଥାଣୁ ସରକାର ପଇସା ଖର୍ଚ୍ଚ କରିବାରେ ଅସମର୍ଥ ହୋଇଛନ୍ତି। ତେଣୁ ରାଜ୍ୟର ବିକାଶ ପାଇଁ ଡବଲ ଇଞ୍ଜିନ ସରକାର ଆବଶ୍ୟକ, ଆଉ ରାଜ୍ୟରେ ଥିବା ଦୁର୍ନୀତିଗ୍ରସ୍ତ ସରକାରଙ୍କ ମୂଳୋତ୍ପାଟନ ପାଇଁ ଆହ୍ୱାନ କରିଥିଲେ ଧର୍ମେନ୍ଦ୍ର। ଲୋକମାନଙ୍କୁ ବାରମ୍ବାର ପ୍ରତାରଣ କରିବା, ଯେଉଁ ସରକାର ପାଣି ମୁନ୍ଦେ ବି ଗାଁରେ ଦେଇପାରେ ନାହିଁ, ଯେଉଁ ସରକାରକୁ କେନ୍ଦ୍ର ସରକାର 10,000 କୋଟି ଟଙ୍କା ଦେବା ପରେ ବି ପିଇବା ପାଣି ପାଇଁ ଜମା 800 କୋଟି ଟଙ୍କା ଖର୍ଚ୍ଚ କରେ, ଏଇଟା ମୁଁ କହୁନି, CAG ରିପୋର୍ଟ କହୁଛି। ଯେଉଁ ସରକାର ଜଳସେଚନରେ ସମ୍ପୂର୍ଣ୍ଣ ବିଫଳ, ମୁଁ 2-3 ଦିନ ହେଲା ମହାନଦୀର ଅବବାହିକାର ଅନେକ ଜିଲ୍ଲାକୁ ଯାଉଛି, ମହାନଦୀ କୂଳରେ ଥିବା ଜିଲ୍ଲାରେ ମରୁଡ଼ି ପଡ଼ୁଛି। 24 ବର୍ଷର ଶାସନ ରୂପାନ୍ତରିତ କଥା କହୁଛନ୍ତି, ପରିବର୍ତ୍ତନ କଥା କହୁଛନ୍ତି, କୁଆଡ଼େ ରାଜ୍ୟକୁ 1 ନମ୍ବର କରେଇଲେ, ଓଡ଼ିଶାରେ ମାନେ 1 ନମ୍ବର କଲେ ପଳାୟନରେ, ମୁଖ୍ୟମନ୍ତ୍ରୀ ହିଞ୍ଜିଳି କାଟିରୁ ପ୍ରତିନିଧିତ୍ୱ କରୁଛନ୍ତି। ସବୁଠୁ ଅଧିକା ମାଇଗ୍ରେସନ ଲେବର ପଳାୟନ ହେଉଛି ହିଞ୍ଜିଳିରୁ, ଗଞ୍ଜାମ ଜିଲ୍ଲାରୁ, ଏଇଟା କାହାକୁ ଅଛପା ନାହିଁ। ଝାରସୁଗୁଡ଼ାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ସରକାରଙ୍କ ପୋଲ ଖୋଲିଥିଲେ ଧର୍ମେନ୍ଦ୍ର, ଆଉ କହିଥିଲେ ରାଜ୍ୟରେ ଥିବା ମହିଳା ଓ ଶିଶୁମାନେ ଖରାପ ସ୍ଥିତିରେ ଅଛନ୍ତି। ଶିଶୁ ଓ ମାମାନଙ୍କ କ୍ଷେତ୍ରରେ ଆଜି ରକ୍ତହୀନତା ଦେଖାଦେଇଛି, ଏହା କଣ 25 ବର୍ଷ ସରକାରର ବିକାଶ କି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ଆଜି ଓଡ଼ିଶାର ଶିଶୁ, ଓଡ଼ିଶାର ଶିଶୁ, ଓଡ଼ିଶାର ମହିଳା ସବୁଠୁ ଖରାପ ଅବସ୍ଥାରେ ଅଛି। ଓଡ଼ିଶା ଶିଶୁର ଜନ୍ମ ବେଳେ ଓଜନ କମ, ବୟସ ଅନୁସାରେ ଉଚ୍ଚତା କମ, ପାଖାପାଖି 64% ଶିଶୁମାନଙ୍କର ରକ୍ତ କମ ଅଛି, ରକ୍ତ ଶୂନ୍ୟତା ଅଛି, 61% ମହିଳାମାନଙ୍କର ଗର୍ଭଧାରଣ ବେଳେ ରକ୍ତ ଶୂନ୍ୟତା ଅଛି। ୟାକୁ 24 ବର୍ଷର ରୂପାନ୍ତରିତ କୁହାଯିବ, ନୂଆ ପରିବର୍ତ୍ତନ କୁହାଯିବ, ସୁଶାସନ କୁହାଯିବ? ମୁଁ ଆଜି ଯୋଉଟା କହିଲି ଯେ ଓଡ଼ିଶାରେ ଆଜି ଶାସନ ନାହିଁ। ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ଥିଲେ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ଗୁମାସ୍ତା। 25 ବର୍ଷ ରାଜ୍ୟ ଶାସନ କ୍ଷମତାରେ ରହିଥିବା ବିଜେଡି ଦଳ ଯେମିତି ଲୋକଙ୍କ ସହ ବିଶ୍ୱାସଘାତକତା କରିଛନ୍ତି, ଏହାକୁ ନେଇ ଧର୍ମେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହ ଦୁର୍ନୀତିଗ୍ରସ୍ତ ସରକାରର ମୂଳୋତ୍ପାଟନ ପାଇଁ ଆହ୍ୱାନ କରିଥିଲେ। ଆଉ ଧର୍ମେନ୍ଦ୍ର କହିଥିଲେ ରାଜ୍ୟରେ ମେରି ରାୟ ଶାସନ ବଢ଼ିଛି, ଏ ସରକାରକୁ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। ଆପଣଙ୍କର ମେରି ରାୟ ଶାସନ ବଢ଼ିଲା, ଦଳେ ଲୋକ ଆଲି ବାବା ଚାଲିଶ ଯାହା ବୁଝିବା କଥା ବୁଝନ୍ତୁ। ଓଡ଼ିଶା ନା ଆପଣଙ୍କର ନୁହେଁ, ଓଡ଼ିଶା ଆପଣଙ୍କ ହାତରେ ଆଉ ନିୟନ୍ତ୍ରଣରେ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି, ରିମୋଟ୍ ଅଛି ଅଣ ଓଡ଼ିଆ ଗୁମାସ୍ତାଙ୍କ ପାଖରେ, ପ୍ରଶ୍ନ ଓଡ଼ିଆ ଅସ୍ମିତାର, ପ୍ରଶ୍ନ ଓଡ଼ିଆ ସ୍ୱାଭିମାନର, ପ୍ରଶ୍ନ ଓଡ଼ିଆ ଜାଗରଣର। ଏଇଥର ନିର୍ବାଚନରେ ଓଡ଼ିଆ ଲୋକମାନେ ଏ ଉପରେ ନିର୍ଣ୍ଣାୟକ ମତ ଦେବେ, ଏ ଦୁର୍ନୀତିଗ୍ରସ୍ତ ସରକାରକୁ ମୂଳୋତ୍ପାଟନ କରିବେ, ଏଇଟା ମୋର ପୁରା ବିଶ୍ୱାସ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡିଓରେ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ଓଡ଼ିଶା ନାହିଁ। ଅଣ ଓଡ଼ିଆ ଅଫିସର ରିମୋଟ୍ ଧରିଥିବାର କଥା କହିବା ସହ ଏଥର ଓଡ଼ିଆ ଲୋକ ନିର୍ଣ୍ଣାୟକ ମତ ଦେବେ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।